ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜନା, ସଞ୍ଜନା ଗୁଡ୍ ମ୍ୟାନର୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପରିବେଶ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଲା, ଠିକ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ ଅନେକ ରୋଗ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏଠି ହବ ଆମର ଠିକ। ଖ, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏଠି ହବ ଆମର ଭୁଲ। ଧନୁଷ୍ଟଙ୍କାର ନ ହେବା ପାଇଁ ଏଟିଏସ୍ ଦିଆଯାଇଥାଏ। ଏଠି ହବ ଆମର ଠିକ। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏଇଟା ହବ ଠିକ। ଶରୀରରେ ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏଟା ବି ହବ ଆମର ଠିକ। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏଟା ହବ ଭୁଲ। ତାପରେ 2 ନମ୍ବର ଦେଲା, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ କିପରି ବ୍ୟାପେ? ଏଠି ରୋଗର ନାମ ଦେଲା କଣ? ଯକ୍ଷ୍ମା କିପରି ବ୍ୟାପେ? ଯେପରି ବାୟୁ ସଂସ୍ପର୍ଶରେ ପ୍ରତ୍ୟକ୍ଷ ଭାବରେ ବ୍ୟାପିଥାଏ। ସେହିପରି ମ୍ୟାଲେରିଆ, ମ୍ୟାଲେରିଆ କଣ କରିଥାଏ ନା, ମ୍ୟାଲେରିଆ କୀଟପତଙ୍ଗ ମାଧ୍ୟମରେ ମଶାଙ୍କ ଦ୍ୱାରା ବ୍ୟାପିଥାଏ। ଯେମିତି ଯକ୍ଷ୍ମା ବାୟୁ ସଂସ୍ପର୍ଶରେ ହୋଇଥାଏ, ସେମିତି ମ୍ୟାଲେରିଆ ମଶାଙ୍କ ଦ୍ୱାରା, କୀଟପତଙ୍ଗ ଦ୍ୱାରା ବ୍ୟାପିଥାଏ। ପ୍ଲେଗ, ପ୍ଲେଗ ମୂଷା ଦ୍ୱାରା ବ୍ୟାପିଥାଏ। ତାପରେ 2 ନମ୍ବର ପରେ 3 ନମ୍ବର ଦେଲା, କୋଶିଅରକର ରୋଗ ଲକ୍ଷଣ ଗୁଡ଼ିକ କଣ? ଏହାର ଉତ୍ତର ହେଉଛି, କୋଶିଅରକର ରୋଗର ଲକ୍ଷଣ ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କଅଁରା ହୋଇଯାଏ, ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଏବେ ଆସିଲା ଆମର 4 ନମ୍ବର। ଠିକ ଉତ୍ତର ଚାରିପଟେ ଗୋଲ ବୁଲାଅ। କରେ ଦେଲା, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? 1ରେ ଦେଲା ନଦୀ ଜଳ, 2ରେ ଦେଲା ପୋଖରୀ ଜଳ, 3ରେ ଦେଲା ଗଭୀର ନଳକୂପ ଜଳ। ଆମକୁ କେଉଁ ଜଳ ରୋଗର ଉତ୍ସ ନୁହଁ? ଗଭୀର ନଳକୂପ ଜଳ ରୋଗର ଉତ୍ସ ନୁହେଁ। ଖ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହୋଇଯା। ଯକ୍ଷ୍ମା ଆଉ ବସନ୍ତ ଇଏ ହେଲେ ବାୟୁ ଦ୍ୱାରା ବ୍ୟାପିଥାନ୍ତି, ହୋଇଯା ଜଳ ଦ୍ୱାରା ବ୍ୟାପିଥାଏ। ତେଣୁକରି ଆମେ ଏଠି ହୋଇଯାକୁ ଲେଖିବା। ଏଠି ଦେଲା 5 ନମ୍ବର। 5 ନମ୍ବର ପ୍ରଶ୍ନ ଦେଲା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ମାଧ୍ୟମ ବ୍ୟାପୁଥିବା ରୋଗ ଗୁଡ଼ିକ ଜଳ। ଜଳ ମାଧ୍ୟମରେ କୋଉ ରୋଗ ବ୍ୟାପିଥାଏ? ଜଳ ମାଧ୍ୟମରେ ହୋଇଯା, ନାଳ ଝାଡ଼ା, ଟାଇଫଏଡ ଓ କାମଳ ରୋଗ ମଧ୍ୟ ବ୍ୟାପିଥାଏ। ମଶା ଦ୍ୱାରା ବାତ ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ବ୍ୟାପିଥାଏ। ମାଛି ଦ୍ୱାରା ହୋଇଯା ଏବଂ ବାନ୍ତି ଆଉ ଝାଡ଼ା ରୋଗ ମଧ୍ୟ ବ୍ୟାପିଥାଏ। 5 ନମ୍ବର ଆମର ହେଇଗଲା, ଆମେ ଏହିପରି ଲେଖିଦବା। ଏବେ ଆସିବା 6 ନମ୍ବରକୁ। 6 ନମ୍ବରରେ ଲେଖିଲା, ଟୀକା କାହିଁକି ନିଆଯାଏ? ଏହାର ଉତ୍ତର ହେଉଛି, ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ଥାଏ, ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ଏଠି 7 ନମ୍ବରରେ ଲେଖିଲା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତର ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ଓ ବୁନ୍ଦା ଦିଆଯାଉଛି କାହିଁକି? ଏହାର ଉତ୍ତର ହେଉଛି, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ଏହି ପୋଲିଓ ବୁନ୍ଦା ଏବଂ ଟୀକା ଦ୍ୱାରା ଶିଶୁମାନଙ୍କୁ ଯକ୍ଷ୍ମା ଓ ଧନୁଷ୍ଟଙ୍କାର ଭଳି ଭୟାନକ ରୋଗର ନିରାକରଣ ହୋଇଥାଏ ଏବଂ ଶିଶୁମାନେ ବିକଳାଙ୍ଗ ଓ ରୋଗୀଣା ରହିବେ ନାହିଁ, ଆଉ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ, ଯାହାଦ୍ୱାରା ଏମାନେ ମହାମାରୀ ଯେ ସେ ରୋଗରୁ ସୁରକ୍ଷିତ ରହିପାରିବେ। ଏବେ ଆସିଲା 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ଦେଲା, ଚିନ୍ତା କରି ଲେଖ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କଣ କରିବ? ଏହାର ଉତ୍ତର ହେଉଛି, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ, ଧନୁଷ୍ଟଙ୍କାର ରୋଗ ଏକ ଜୀବାଣୁ ଜନିତ ରୋଗ। ଯଦି ଚର୍ମରେ କ୍ଷତ ଥାଏ, ତାହେଲେ ଏହି ରୋଗ ଅତି ସହଜରେ ହୋଇଥାଏ। ଘା ବା କ୍ଷତ ଦ୍ୱାରା ଧନୁଷ୍ଟଙ୍କାର ରୋଗ ବ୍ୟାପିଥାଏ। ଏହି ରୋଗର ନିରାକରଣ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଏଟିଏସ୍ ବା ଆଣ୍ଟିଟିଟାନସ୍ ସିରମ ନେବା ଆବଶ୍ୟକ। ଏବେ ଆମେ ଆସିବା ଖ କୁ। ଖରେ ଦେଲା, ଶୋଇବା ବେଳେ ଆମେ ମଶାରୀ କାହିଁକି ଟାଙ୍ଗୁ? ଏହାର ଉତ୍ତର ହେଉଛି, ମଶାରୀ ନ ଟାଙ୍ଗିଲେ ଆମକୁ ମଶାମାନେ କାମୁଡ଼ିଥାନ୍ତି। ଆମେ ଜାଣିଛନ୍ତି ଯେ ମଶାମାନଙ୍କ ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ବା ବାତ ଜ୍ୱର ଆଦି ରୋଗ ହୋଇଥାନ୍ତି। ଏହି ରୋଗ ଦାହୁରୁ ନିଜକୁ ରକ୍ଷା କରିବା ପାଇଁ ଆମେ ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗିଥାଉ। ଗରେ ଦେଲା, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, କାରଣ ଭାତରୁ ଆମକୁ ଖାଲି ଶ୍ଵେତସାର ମିଳିଥାଏ। ଶରୀରକୁ ନିରୋଗ ରଖିବା ପାଇଁ ଆମକୁ ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଆଦି ଭିଟାମିନ୍ ଆବଶ୍ୟକ। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ଅପପୁଷ୍ଟି ଭଳି ରୋଗରୁ ଆମେ ରକ୍ଷା ମଧ୍ୟ ପାଇଥାଉ। ଏହା ଛଡା ଡାଲି, ତରକାରୀ, ଶାଗ ବିନା ଭାତ ସ୍ୱାଦିଷ୍ଟ ଲାଗେ ନାହିଁ। ତେଣୁକରି ଆମକୁ ଭାତ ସହିତ ଡାଲି, ତରକାରୀ ଆଦି ଖାଇବା ଆବଶ୍ୟକ। ଏବେ ଆସିବା ଘ କୁ। ଘରେ ଦେଲା, ହାଡ଼ ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଏହାର ଉତ୍ତର ହେଉଛି, ଆମେ ଜାଣିଛନ୍ତି ହାଡ଼ ଫୁଟି ଏକ ବାୟୁ ସଂକ୍ରମିତ ରୋଗ। ଏହା ବାୟୁ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ରୋଗୀର କପଡ଼ାକୁ ଫୁଟା ପାଣି ଓ ସାବୁନ ଦେଇ ଧୋଇବା ନିହାତି ଆବଶ୍ୟକ। ଏବେ ଆମେ ଆସିବା 9 ନମ୍ବରକୁ। ଆମର 8 ନମ୍ବର ସରିଗଲା, ଏବେ 9 ନମ୍ବରକୁ ଆସିବା। 9 ନମ୍ବରରେ ପ୍ରଶ୍ନ ଥିଲା, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କଣ କହିବ? ଏହାର ଉତ୍ତର ହେଉଛି, ଆମ ଗାଁରେ କେହି ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ ଏହି କଥା ବୁଝାଇବୁ ଯେ ଆମେ ଜାଣୁ କି ଯକ୍ଷ୍ମା ଏକ ବାୟୁ ସଂକ୍ରମଣ ରୋଗ। ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗ ସଂକ୍ରମିତ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା, ଯକ୍ଷ୍ମା ରୋଗ ପୀଡ଼ିତ ବ୍ୟକ୍ତିଙ୍କୁ ଗୋଟିଏ ସଫାସୁତୁରା କୋଠରୀରେ ରଖିବା ଏବଂ ଏମାନଙ୍କ କପଡ଼ା, ଖାଦ୍ୟ, ବିଛଣା ଅନ୍ୟ ଲୋକଙ୍କ ଠାରୁ ଦୂରେଇ ରଖିବା, ରୋଗୀଙ୍କୁ ଘୃଣା ନ କରି ଡାକ୍ତରଙ୍କ ସହ ପରାମର୍ଶ କରି ନିୟମିତ ଔଷଧ ଦେବା, ରୋଗୀର ରୋଗ ଭଲ ନ ହେବା ଯାଏ ତାଙ୍କୁ ବାହାରକୁ ନ ଯିବାକୁ ଅନୁରୋଧ କରିବା ଏବଂ ପରାମର୍ଶ ଦେବା। ଆମର ଆଜି ସ୍ୱାସ୍ଥ୍ୟ ଓ ରୋଗର ସବୁ ପ୍ରଶ୍ନ ଉତ୍ତର ହେଇଗଲା। ପୁଣି ଦେଖାହବ ନେକ୍ସଟ ଭିଡିଓରେ।